ଆଜ୍ଞା ମୋ ନାଁ ହେଉଛି ନାରାୟଣ ପଣ୍ଡା ଆଖଣ୍ଡଳମଣି ତ ନନା ବିଶ୍ୱାସ ହେଲା ଆମର ଆଖଣ୍ଡଳମଣି ମୁଖ୍ୟ କଥା ଇଏ ଇନ୍ଦ୍ର ପୂଜା କରୁଥିବାରୁ ତାହାର କାହାଣୀ ଅଲଗା କ'ଣ ବିଶ୍ୱ ସୁନ୍ଦରୀ ହେଲେ ଅହଲ୍ୟା ଅହଲ୍ୟାକୁ ଇନ୍ଦ୍ରଚନ୍ଦ୍ର ହରଣ କରିଥିବାରୁ ତାଙ୍କ ଅଭିଶାପରୁ ଇନ୍ଦ୍ର ଅଭିଶାପ ପାଇଥିଲେ ଅଭିଶାପ ପାଇକି ଶିବ ପୂଜା କଲେ ଯାଇ ଫଳପ୍ରାପ୍ତି ହେବେ ସେଇ ଜାଗାଟା ହେଉଛି ଏଇଟା ଇନ୍ଦ୍ର ଏଇଠି ପୂଜା କରିଥିବାରୁ ଏକ ନାଁ ହେଲା ଆଖଣ୍ଡଳ ଆଖଣ୍ଡଳ ବୋଲେ ଇନ୍ଦ୍ରଙ୍କୁ ପୂଜା କରୁଥିବାରୁ ଏକ ଆଖଣ୍ଡଳ ମଣି ସଦୃପ ପଥରୁ ବାହାରିଲେ କେମିତି ବାହାରିଲେ ନା ଏଠି ଥିଲା ନୀଳାଦ୍ରି ସମର ସିଂ ଟିକାୟତରାୟ ମହାପାତ୍ରଙ୍କର ଏ ଜାଗାଟା ସବୁ ଏ ସବୁ ଗୋଟେ ଜାଗା ତାଙ୍କର ଥିଲା ଏଇଟା ହରଡ଼ କିଆରି ହଳୁଆ ତାର ହଳ କରୁଥିଲା ଇତିପୁର ଗାଁ ନାଁ ଥିଲା ମହେଶ୍ୱରପୁର ହଳୁଆ ଯେତେବେଳେ ହଳ କରୁଥିଲା ଗୋଟେ ଫାଳ ବାଜିଲା ଏମିତି କିନି କହିଲା କିଛି ସମୟ ଗଲା ପରେ କିନି ବୁଲି ଆସି ଦେଖିଲା ବେଳକୁ ଆପଣ ଝୁଣ୍ଟି ପଲେ ଯେମିତି ହୁଏ ସେଗୁଡ଼ା ବାଜିଲା ଫାଳ ଏମିତି କିନି କହିଛି ଚାଲିଗଲା ପଛୁଟେ ରଡ଼ି ଶୁଣିଛି ରଡ଼ି ନାଁଟା ରହିଲା ରଡ଼ି ବୁଲିକି ଯେତେବେଳେ ହଳୁଆ ଦେଖିଲା ଆସିକି ଯେ ପଥର ଖଣ୍ଡେ ଭାଙ୍ଗି ଯାଇଛି ତା ଦେହରେ କ୍ଷୀର ଯାଉଛି ସେ ଦାସମତ କଥା ଦେଖିକି ସେ ତାର ଏକ ହଳ ଖୋଲିଦେଲା ବଳଦ ଖୋଲିଲେ ଗଛ ମୂଳେ ବସିକି ବସିଲା କ'ଣ ଏଇ ଜିନିଷଟା ଆଶ୍ଚର୍ଯ୍ୟ କଥା ଏକୁ ଯାଇକି ମାଲିକ ଭିତରେ କହିବ ବୋଲିକି ଏକୁ ନିଦ ହେଇଯାଇଛି ସ୍ୱପ୍ନ ଦେଖୁ ଦିବା ସ୍ୱପ୍ନରେ ଦେଖିଲା ଯେ ତୋର କିଛି ଦୋଷ ନାହିଁ ତୁ ମାଲିକକୁ କହିବୁ ଯା ମୁଁ ଏଠି ଆଖଣ୍ଡଳମଣି ରୂପରେ ବାହାରିବି ଖରା ହେଉଛି ମାଟି ତଳେ ଥିଲି ଖରା ହେଉଛି ମୋତେ ଟିକେ ଛାଇ କିଛି ଗୋଟେ ବରଡ଼ା ଛଟା ପୁତି ଦେବ ମାଲିକ ଅସ୍ମିତ ହେଲା କହିଲା ମିଛ କଥା କହୁଛୁ ମାଲିକ ଆସି ଦେଖିଲା ଜିନିଷଟା ଏଇଆ ହେଇଛି ମାଲିକ ରାତିର ସ୍ୱପ୍ନ ହେଲା ଯେ ମୁଁ ଆଖଣ୍ଡଳମଣି ରୂପରେ ବାହାରିବି ମୋତେ ଖରା ହେଉଛି ଗୋଟେ ଛତା ଦେଇକି ତାକୁ ରଖିଲି ଆଖପାଖ ଲୋକ ଜାଣିଲେ ତ ସେ ଜାଣିଲେ ଯାହାର ଯେଉଁ ଦୁଃଖ କଷ୍ଟ ସବୁ ଜାଣିକି ସବୁ ଭଲ ହେଇଗଲେ ଏଠି ବ୍ରାହ୍ମଣ ନଥିଲେ ବ୍ରାହ୍ମଣ ଗୋଟେ ଚକ୍ରୁ ଆପଣ ସିଏ ତାର ବୁଲିକି ଭିକ ମାଗେ ସିଏ ଏଠି ଆସି ପହଞ୍ଚି ତାକୁ ଜମିଦାର କହିଲେ ଆମର ତ ବ୍ରାହ୍ମଣ ନାହାନ୍ତି ତମେ ବାଟ କର ତମେ ଏଠି ରହିଯାଅ ସେ ରହିଗଲା ପରେ କି ଏଠି ତାର ଯୋଡ଼ି ପୁଅ ଜନ୍ମ ହେଲା ଯୋଡ଼ି ପୁଅରୁ ତାକୁ ନାଡ଼ କାଟିଦେଲେ ଜଣକୁ ରଖିଲା ପାଡ଼ି ଆଉ ଜଣକୁ ରଖିଲା ପଣ୍ଡା କାରଣ ନା ମନ୍ଦିର ସେବା କରିବା ପାଇଁ ଆଉ ତ ବ୍ରାହ୍ମଣ ମିଳିବେନି ସେବା କରିବା ପାଇଁ ତାଙ୍କରି ପରିବାର ସବୁ ଆଜି 250 ଘର ଏଇ ହେଉଛି ଆଖଣ୍ଡଳମଣିଙ୍କର କିମ୍ବଦନ୍ତୀ ବଢ଼ି ଚାଲିଛି।